ଦୁର୍ଭାଗ୍ୟ ନାଶ ନିମନ୍ତେ ସିଦ୍ଧ ପ୍ରୟୋଗ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ କେତେକ ଦୁର୍ଭାଗ୍ୟ ଦୂର କରିବାର ସିଦ୍ଧ ଉପାୟ ଆପଣଙ୍କୁ କହିବାକୁ ଯାଉଛି। ଏହି ଉପାୟ କରିବା ଦ୍ୱାରା ଯେକୌଣସି ମଣିଷ ନିଜ କର୍ମ ଦ୍ୱାରା ନିଜ ଭାଗ୍ୟକୁ ବଦଳେଇ ପାରିବ। ଆମେ ଆମ ସମାଜରେ ଦୁଇ ପ୍ରକାରର ଲୋକ ଦେଖୁ। ଜଣେ ଭଗବାନଙ୍କୁ ବିଶ୍ୱାସ କରିକି ନିଜ ଦୁଃଖର ନାଶ ଭାଗ୍ୟ ଉପରେ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତି ଆଉ ନିଜ କର୍ମର ଫଳ ଭୋଗି ଚାଲନ୍ତି, ଯେଉଁଥିପାଇଁ ତାଙ୍କ ଜୀବନରୁ କେବେ ବି ଦୁଃଖ ସମାପ୍ତ ହୁଏନି। ଆଉ ଗୋଟେ ପ୍ରକାର ଲୋକ ଆପଣ ଦେଖିବେ, ଯେଉଁମାନେ ଭଗବାନଙ୍କୁ ମାନନ୍ତି, ବିଶ୍ୱାସ କରନ୍ତି ଆଉ ପ୍ରତିକାର କରିକି ନିଜ ଜୀବନକୁ ସୁଖମୟ କରନ୍ତି। ତାହା ଜ୍ୟୋତିଷ ଜନିତ ପ୍ରତିକାର ହେଉ କିମ୍ବା ତନ୍ତ୍ରୋକ୍ତ ପ୍ରତିକାର ହେଉ, କରିକି ନିଜ ଜୀବନକୁ ସୁଖମୟ କରନ୍ତି। ତେଣୁ ଏ ଦୁଇଟି ଭିତରୁ ଆପଣ କେଉଁ ବାଟକୁ ଆପଣେଇବେ ସେଇଟା କେବଳ ଆପଣ ହିଁ ବାଛିପାରିବେ। ଆଜିର ଏଇ ଯେଉଁ ସିଦ୍ଧ ପ୍ରୟୋଗ, ଯାହାଦ୍ୱାରା ଜନ୍ମ ଜନ୍ମାନ୍ତରର ଦୁର୍ଭାଗ୍ୟ ନଷ୍ଟ ହୁଏ, ଆଉ ଏଇଟା ବହୁତ ପରୀକ୍ଷିତ ଉପାୟ ମଧ୍ୟ କହିବାକୁ ଯାଉଛି। ପ୍ରଥମ ଉପାୟ କ'ଣ, ରବିପୁଷ୍ୟା ନକ୍ଷତ୍ର ଯେଉଁଦିନ ପଡ଼ିବ ସେଦିନ ଶ୍ୱେତ ଅରଖ, ଧଳା ଅରଖ ଯାହାକୁ କହନ୍ତି, ଧଳା ଅରଖ ମୂଳ ଆଣିବେ। ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣ ଧଳା ଅରଖ ଗଛର ଚେର ଆଣିବାକୁ ଯିବେ ସେତେବେଳେ ସ୍ନାନାଦି କାମ ସାରିଦେବେ, ସ୍ନାନାଦି କର୍ମରୁ ନିବୃତ ହୋଇଯିବେ, ନିବୃତ ହୋଇକରି ଯିବେ, ଏକଦମ ଶୁଦ୍ଧପୂତ ହୋଇକରି ଚେର ନେଇକି ଘରକୁ ଆସିବେ। ଆସିଲା ପରେ ଗୋଟେ ରୂପାର ଡେଉଁରିଆ ବା ତାବିଜ, ରୂପା ତାବିଜ ଭିତରେ ସେ ଚେରକୁ ଭରିକିରି ଧଳା ସୂତାରେ ଯଦି ଆପଣ ନିଜ ବାହୁରେ କିମ୍ବା ବେକରେ ବାନ୍ଧନ୍ତି ବା ଧାରଣ କରନ୍ତି, ତେବେ ୟା ଦ୍ୱାରା 6 ମାସ ଭିତରେ ଦୁର୍ଭାଗ୍ୟ ନାଶ ହୋଇକରି ଆପଣଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ ହେବାକୁ ଲାଗିବ। ଦ୍ୱିତୀୟ ଉପାୟ କ'ଣ, ବିଶୁଦ୍ଧ ଗୋରଚନା, ଯାହାକୁ ଶୁଦ୍ଧ ଗୋରଚନା କୁହାଯାଏ। ଗୋରଚନା ଅରିଜିନାଲ ଅଛି, ଡୁପ୍ଲିକେଟ୍ ଅଛି, ଏଣୁ ଆପଣ ଯେଉଁଠୁ ବି ଗୋରଚନା ଆଣିବେ ଅରିଜିନାଲ ଦେଖିକରି ଆଣିବେ। ଗୋରଚନା ଆଉ କୁଙ୍କୁମ ଏ ଦୁଇଟାକୁ ମିଶେଇକରି କାଳି ପ୍ରସ୍ତୁତ କରିବେ। ଡାଳିମ୍ବ କାଠି ଦ୍ୱାରା ଭୁଜପତ୍ର ଉପରେ ନିଜର ନାଁ ଲେଖିବେ ଆଉ ସେ ଭୁଜପତ୍ରକୁ ଗୋଟେ ମହୁର ଶିଶି ଭିତରେ ବୁଡ଼େଇକରି ରଖିବେ। ଆଉ ସେ ମହୁ ଶିଶିକୁ ଏମିତି ସ୍ଥାନରେ ରଖିବେ ଯେମିତି ଆପଣଙ୍କ ବ୍ୟତୀତ ଅନ୍ୟ କେହି ତାକୁ ସ୍ପର୍ଶ ନ କରିବେ, ଯାହାଦ୍ୱାରା ମଧ୍ୟ ଦୁର୍ଭାଗ୍ୟ ନାଶ ହୁଏ। ତୃତୀୟ ଉପାୟ, ଏଇଟା ସ୍ତ୍ରୀ ଲୋକଙ୍କ ପାଇଁ ବା ଝିଅମାନଙ୍କ ପାଇଁ, କୁଙ୍କୁମ, ଗୋରଚନା ଆଉ ଅଳତା ଏ ତିନିଟାକୁ ମିଶେଇକରି କାଳି ପ୍ରସ୍ତୁତ କରିବେ। କାଳି ପ୍ରସ୍ତୁତ କରିକିରି ଡାଳିମ୍ବ କାଠି ସେ କାଳିରେ ବୁଡ଼େଇକିରି ଭୁଜପତ୍ର ଉପରେ ନିଜର ନାଁ ଲେଖିବେ ଆଉ ସେ ଭୁଜପତ୍ରକୁ ମହୁ ଡବା ଭିତରେ ବୁଡ଼େଇକିରି ଗୋଟେ ଏମିତି ସ୍ଥାନରେ ରଖିବେ ଯେମିତି ତାଙ୍କ ବ୍ୟତୀତ ଅନ୍ୟ କେହି ସ୍ପର୍ଶ କରିବେନି, ସେ ଯିଏ ଲେଖିଥିବେ ସେ ମଧ୍ୟ ୟାକୁ ସ୍ପର୍ଶ କରିବେନି। ଏହାଦ୍ୱାରା 6 ମାସ ଭିତରେ ଦୁର୍ଭାଗ୍ୟ ନାଶ ହୋଇକରି ସୌଭାଗ୍ୟ ଉଦୟ ହୁଏ। ଯେଉଁ ମାଆ ଭଉଣୀମାନେ ଆମର ଏଇ ଚ୍ୟାନେଲକୁ ଦେଖୁଛନ୍ତି, ଯଦି ସେମାନଙ୍କୁ ଭୁଜପତ୍ର ପ୍ରାପ୍ତ ହୁଏନି, ଭୁଜପତ୍ରଟା ସାଧାରଣତଃ ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ, ଗୋରଚନା ମଧ୍ୟ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ, କିନ୍ତୁ ଆଜିକାଲିକା ପୂଜା ସାମଗ୍ରୀ ଦୋକାନୀ କ'ଣ କରୁଛନ୍ତି ନା, ଅଧିକ ଲାଭ ପାଇଁକା ଡୁପ୍ଲିକେଟ୍ ଜିନିଷ ଗୁଡ଼ାକ ବିକ୍ରି କରୁଛନ୍ତି। ଆଚ୍ଛା, ଯଦି ଯେଉଁ ମାଆ ଭଉଣୀମାନେ ନିଜର ଦୁର୍ଭାଗ୍ୟକୁ ଦୂର କରିବା ପାଇଁ ଏ ଉପାୟ କରିବେ, ସେମାନଙ୍କୁ ଯଦି ଭୁଜପତ୍ର ନ ମିଳେ ତେବେ କୁଙ୍କୁମ ଅଳତା, ଏଥିରେ ଆଉ ଗୋରଚନା ଲାଗିବନି, କେବଳ କୁଙ୍କୁମ ଆଉ ଅଳତା, ତାକୁ ଘୋରିକିରି ବା ପେଷିକିରି ସେଥିରେ ଅଳ୍ପ ଗୋଲାପ ଜଳ ମିଶେଇକିରି କାଳି ଟାଇପ୍ର ପ୍ରସ୍ତୁତ କରିବେ, ଲିକ୍ୱିଡ଼ ଟାଇପ୍ର। ଡାଳିମ୍ବ କାଠିରେ ବେଲପତ୍ର ଉପରେ ନିଜ ନାଁ ଲେଖିବେ ଆଉ ସେ ବେଲପତ୍ରଟାକୁ ମହୁଡ଼ବା ଭିତରେ ବୁଡ଼େଇକିରି ରଖିବେ, ଏହାଦ୍ୱାରା ତାଙ୍କର ଦୁର୍ଭାଗ୍ୟ ନିଶ୍ଚିତ ଦୂର ହେବ। ନେକ୍ସଟ ଟିପ୍ସଟା ହେଉଛି କ'ଣ, ଯେଉଁଦିନ ଦକ୍ଷିଣ ନାସାରେ ବା ଦକ୍ଷିଣ ନାକରେ ପବନ ଚାଲୁଥିବ, ଶ୍ୱାସ ପ୍ରବାହିତ ହେଉଥିବ, ସେଇଦିନ ବାଡ଼ି ଅଁଳା ଗଛର ମୂଳକୁ ନିମନ୍ତ୍ରଣ କରିକି ଆଣିକି ଜଳରେ ବାଟିକିରି ବଟିକା ପରି କରିକିରି ରଖିବେ, ଖରାରେ ଶୁଖେଇକିରି ତାକୁ ନୀତି ଘୋଳିକିରି ମଥାରେ ତିଳକ କରିବେ।
ଏ ତିଳକଟା ହେଉଛି ସିଦ୍ଧ ତିଳକ। ଏଇ ତିଳକ ଧାରଣ କରିବା ମାତ୍ରକେ ମଧ୍ୟ ଦୁର୍ଭାଗ୍ୟ ଦୂର ହୁଏ, ସୌଭାଗ୍ୟ ଉଦୟ ହୁଏ। ଆଉ କ'ଣ କରିପାରିବେ? ପ୍ରତିଦିନ ଅଳ୍ପ ଗାଈ ଘିଅ ଖାଦ୍ୟ ଅନ୍ନର ପ୍ରଥମ ମୁଠି ଅନ୍ନ ସହ ମିଶାଇ ଏକ ମାସ ପର୍ଯ୍ୟନ୍ତ ସେବନ କଲେ ଦୁର୍ଭାଗ୍ୟ ଦୂର ହୁଏ। ୟା ବ୍ୟତୀତ ଆଉ କ'ଣ କରିପାରିବେ? ପ୍ରତିଦିନ ଯଦି ଆପଣ ରୁଟି ସହ ମିଠା ଗୋମାତାକୁ ଖାଇବାକୁ ଦିଅନ୍ତି, ଯାହାଦ୍ୱାରା ମଧ୍ୟ ଦୁର୍ଭାଗ୍ୟ ଦୂର ହେବ। ଯଦି ଆପଣ କୁଙ୍କୁମକୁ ପେଶିକିରି ସେ ସିନ୍ଦୁରକୁ ନେଇକି ଗୋମାତାର ମଥାରେ ଲଗାନ୍ତି, ତେବେ ବି ଆପଣଙ୍କର ଦୁର୍ଭାଗ୍ୟ ଦୂର ହେବ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।